ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଆରଆଇ ଏଆରଆଇ ଅମିନ ଅଙ୍ଗନବାଡ଼ି ସୁପରଭାଇଜର ତାର ଅନଲାଇନ୍ ପରୀକ୍ଷା ଆଗାମୀ 20 ତାରିଖରୁ ଆରମ୍ଭ ହେବ ଏବଂ 8 ଅକ୍ଟୋବରରେ ଆପଣଙ୍କର ସରିବ। ତ ଏଡମିଟ୍ କାର୍ଡ଼ ଆପଣମାନେ ପ୍ରାୟତଃ ଡାଉନଲୋଡ଼ କରିଥିବେ। ଏବେ ପିଲାମାନଙ୍କର ମନରେ ଗୋଟେ ପ୍ରଶ୍ନ, ସାର୍ ଆମେ ଯେଉଁ ଅନଲାଇନ୍ ପରୀକ୍ଷା ଦେବୁ କେମିତିକା ଦେବୁ, ନମ୍ବର 1, ନମ୍ବର 2, ସାର୍ ଯେଉଁ ଆମକୁ ଡେମୋ ସୋ କରୁଛି ନା, ସେଥିରେ ଗୋଟେ ଅଲଗା ଟାଇପ୍ର ସୋ କରୁଛି। ତ ମୁଁ ଆପଣଙ୍କୁ ଏହାର ଡିଟେଲ ଡାଉଟ, ଯାହା ବି ଡାଉଟ ରହିଛି ନା, ସବୁ ଆପଣଙ୍କୁ ଏଥିରେ କ୍ଲିୟର କରିବି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ସବୁ ଜିନିଷ ଆପଣ ସର୍ବପ୍ରଥମେ ଜାଣିପାରିବେ। ଏବଂ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡଲି ସବୁଦିନ 7ରୁ 8 ଘଣ୍ଟା ଆପଣ ପଢ଼ିପାରିବେ। A to Z 1 ଲକ୍ଷରୁ ଅଧିକ ଆପଣଙ୍କ ପାଇଁ ମକ୍ ଟେଷ୍ଟ ରହିଛି, ଠିକ୍ ଅଛି। ଏଡମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ତା ସମ୍ପର୍କରେ ଗତକାଲି ଅଲରେଡି ମୁଁ କହିଥିଲି, ଆଉ ଥରେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ନିଜର ଆଗ ଆପ୍ଲିକେସନ ଫର୍ମକୁ ଦେଖିବେ। ଆପ୍ଲିକେସନ ଫର୍ମରେ ଯେଉଁ ଆପ୍ଲିକେସନ ନମ୍ବର ଥିବ ନା, ତାକୁ ସବୁ ଟାଇପ୍ କରିବେ। କ୍ୟାପିଟାଲ ଅଛି ମାନେ ସବୁ କ୍ୟାପିଟାଲ, ଯେଉଁ ଆପଣଙ୍କର ଗାର ଅଛି ମାନେ ଗାର ସବୁ ଦେବେ, ସବୁ ଟାଇପ୍ କରିବେ। ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ଯେଉଁ ଗାର ପକେଇକି ଆପଣ ଏଣ୍ଟ୍ରି କରିବେ, ତ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଯେମିତି ସବୁ ପରୀକ୍ଷା ଆପଣ ଦିଅନ୍ତି ସେଇଭଳିଆ ଏହାର ମଧ୍ୟ ପରୀକ୍ଷା ରହିଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ କ'ଣ ମନେ ରଖନ୍ତୁ, ହେଲା ମୁଁ ବାର ବାର ବାରମ୍ବାର କହୁଛି, ପାର୍ସେଣ୍ଟାଇଲ ସିଷ୍ଟମ ଆପଣଙ୍କର ହେଉଛି, ତ ଏମିତି କୌଣସି ବି ପ୍ରଶ୍ନ କରିବେନି, ହେଲା। ଯେଉଁ ପ୍ରଶ୍ନ ଆପଣଙ୍କୁ ଆସିବନି, ନେଗେଟିଭ ମାର୍କିଂ ଅଛି ନା, ଯିଏ ସବୁଠାରୁ କମ୍ ଭୁଲ କରିବ ସିଏ ଚାକିରି ପାଇବ। ତେଣୁକରି ଏମିତି କୌଣସି ବି କ୍ୱେଶ୍ଚନ୍ କରନ୍ତୁନି ଯେଉଁଟା ଆସୁନି, ଭାଇ ଦରକାର ନାହିଁ। ମୁଁ ଆପଣଙ୍କୁ ପ୍ଲାନିଂ ଭିଡ଼ିଓରେ ଅଲରେଡି କହିଛି କ'ଣ ପଢ଼ିବେ, କେମିତି ପଢ଼ିବେ, ପରୀକ୍ଷାରେ କ'ଣ ପଢ଼ିବ, ତାକୁ ଦେଖନ୍ତୁ କାଇଣ୍ଡଲି। ନେଗେଟିଭ ମାର୍କିଂ ଅଛି, ମନେ ରଖନ୍ତୁ, ଆଗରୁ ଯେମିତି ଚାକିରି ପାଇଯାଉଥିଲେ ଏବେ ସେମିତି ଆଉ ସିଷ୍ଟମ ନାହିଁ, ଯିଏ ସବୁଠାରୁ କମ୍ ଭୁଲ କରିବ ସିଏ ଚାକିରି ପାଇବ। ତେଣୁକରି ଆପଣମାନେ ଏମିତି କ୍ୱେଶ୍ଚନ୍ କରନ୍ତୁନି ଯେଉଁଟା ଆପଣଙ୍କୁ ଆସୁନାହିଁ। ନମ୍ବର 1 କ'ଣ ଲେଖା ହେଇଛି, ହେଲା ଅଲ୍ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ ଆସିବ, ମାନେ ଓଡ଼ିଆରେ ବି ଲେଖା ହେଇଥିବ, ଇଂରାଜୀରେ ବି ଲେଖା ହେଇଥିବ। କେବଳ ଇଂରାଜୀ କ୍ୱେଶ୍ଚନ୍ଟା ଖାଲି ଇଂରାଜୀରେ ଥିବ, ଓଡ଼ିଆଟା ଓଡ଼ିଆରେ ଥିବ, ବାକି ଯେଉଁ ମ୍ୟାଥ୍ ହେଇଗଲା, GK ହେଇଗଲା, ରିଜନିଂ ହେଇଗଲା, ସବୁ ଆପଣଙ୍କର ଓଡ଼ିଆରେ ବି ଥିବ, ଇଂରାଜୀରେ ବି ଆପଣଙ୍କର ଥିବ। 4ଟା ଆପଣଙ୍କର ଅପସନ୍ ଥିବ, ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.33 ମାର୍କ କଟିବ। କିନ୍ତୁ ଆପଣ ଭାବିବେନି ମୁଁ ଅଧିକ ସ୍କୋର ରଖିଥିଲେ ପାଇଯିବି, ସେମିତି ନାହିଁ। ସବୁଠୁ କମ୍ ଆପଣଙ୍କୁ ଭୁଲ କରିବା ପାଇଁ ପଡ଼ିବ, କମ୍ ଭୁଲ କଲେ ହିଁ ଆପଣ ଚାକିରି ପାଇବେ, ଜାଣିଗଲେ, ହେଲା। ଏବେ ଦେଖନ୍ତୁ କେମିତିକା ପରୀକ୍ଷା ଦେବେ, କାହିଁକି ନା ଏଥିରେ ଦେଖନ୍ତୁ ଲେଖା ହେଇଛି କ'ଣ, ୟୁ କ୍ୟାନ୍ ଗୋ ଟୁ ଏନି କ୍ୱେଶ୍ଚନ୍ ଡାଇରେକ୍ଟଲି ବାଇ କ୍ଲିକିଂ। ଆପଣ ଚାହିଁଲେ କୌଣସି ବି କ୍ୱେଶ୍ଚନ୍କୁ ଯାଇପାରିବେ। ଆପଣ କହିବେ ସାର୍ ମୁଁ ଆଗ ରିଜନିଂ କରିବି, ଆଗ ମ୍ୟାଥ୍ କରିବି, GK କରିବି, ଆପଣଙ୍କର ଇଚ୍ଛା, ଯାହା ପାରି ତାହା କରନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଏଇ ଯେଉଁ ସେ ଗୋଟେ ମକ୍ ଟେଷ୍ଟ ଆପଣଙ୍କର ଦେଇନି କି ଏଡମିଟ୍ କାର୍ଡ଼ରେ, ଆପଣ ଦେଖିବେ ହେଲା ଏଠି ଗୋଟେ ଅଲଗା ଟାଇପ୍ର ଆପଣଙ୍କର ଦେଇଛି। ଦେଖନ୍ତୁ ଆପଣ ମକ୍ ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲେ ଲଗ୍ଇନ୍ ଆପଣ କ୍ଲିକ୍ କରିବେ, ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ, ଓକେ କ୍ଲିକ୍ କରିବେ। ଦେଖନ୍ତୁ ଏଥିରେ ଲେଖା ହେଇଛି, ହେଲା, ଯେ 100ଟା ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, 90 ମିନିଟ୍ ପରୀକ୍ଷା, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଏବଂ ଆପଣ କ'ଣ କ'ଣ ସବୁ, କୌଣସି ବି ଗୋଟେ ID ପ୍ରୁଫ୍ ଆପଣ ନେଇକି ନିହାତି ଆପଣଙ୍କର ଯିବେ, ଠିକ୍ ଅଛି। କମ୍ପ୍ୟୁଟର ସ୍କ୍ରିନ୍ ଫ୍ରଣ୍ଟରେ ଆପଣ ବସିବେ, ସବୁ ଜିନିଷ ଲେଖା ହେଇଥିବ। ଏହା କେବଳ ଆପଣଙ୍କର ସିମ୍ପଲ୍ ଟେଷ୍ଟ ଆପଣଙ୍କର ଅଟେ, ଠିକ୍ ଅଛି, ହେଲା, ସିମ୍ପଲ୍ ଟେଷ୍ଟ ଆପଣଙ୍କର ଏଥିରେ ରହିଛି ଏବଂ ଏଗୁଡ଼ା, ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଆସନ୍ତୁ ଟିକ୍ କଲେ, ଏବେ ଅଲ୍ ଦ ବେଷ୍ଟ ଲେଖା ହେଲା, I have read ଉପରେ କ୍ଲିକ୍ କଲେ ଏବେ ଦେଖନ୍ତୁ, ହେଲା, ଏଇଠି ଆପଣ କ'ଣ କରିବେ ନା, ଧରାଯାଉ ଏଇଟା ଆପଣଙ୍କର ପରୀକ୍ଷାରେ ବି ଡିଟୋ ଏଇଭଳିଆ ଆପଣଙ୍କର ଆସିବ, ବୁଝିଲେ, ପରୀକ୍ଷାରେ ଆପଣଙ୍କର ଏଇଭଳିଆ ଆସିବ। ଏବେ ଯୋଉଟା ଆପଣ ଜାଣିଛନ୍ତି ତା ଉପରେ ଆଗ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ଧରାଯାଉ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣା ନାହିଁ, ଡାଇରେକ୍ଟଲି ଆପଣ ଚାହିଁଲେ ତଳପଟେ ଦେଖନ୍ତୁ, ହେଲା, ତଳପଟେ ନେକ୍ସଟ ଅପସନକୁ ଆପଣଙ୍କର ଯାଇପାରେ, ଗଲେ, ଠିକ୍ ଅଛି। ଏମିତି ନେକ୍ସଟ ପ୍ରିଭିୟସ ଆପଣ ଯିବେ, ଠିକ୍ ଅଛି। ଏବେ ଧରାଯାଉ ଏଇ ପ୍ରଶ୍ନର ଉତ୍ତର ଆପଣ ଜାଣିଲେ ଅପସନ୍ ନମ୍ବର 2, ଟିକ୍ କଲେ। ଯେମିତି ଟିକ୍ କଲେ, ମାନେ ଦେଖନ୍ତୁ ଏଠି ଗ୍ରୀନ କଲର ଆପଣଙ୍କର ହେଇଗଲା, ଏଇ କଲର ହେଇଗଲା।
ଏବେ କହିବେ ନା ସାର୍ ମୁଁ ତାକୁ ଚେଞ୍ଜ କରିବି, କେମିତି ଚେଞ୍ଜ କରିବି? ଦେଖନ୍ତୁ ଆପଣ ଚାହିଁଲେ ଡାଇରେକ୍ଟଲି ଏଇପଟେ ଆପଣଙ୍କର କ୍ଲିକ୍ କରିକି, ଏଇପଟେ ଆପଣଙ୍କର କ୍ଲିକ୍ କରିକି ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଆପଣ ଯାଇପାରିବେ। ଧର ଯେଉଁ ଏଇଟା କ୍ଲିକ୍ କରିବେ କେମିତି, ଏଇଠି ଇରେଜ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଇରେଜ୍ ହେଇଗଲା। ଦେଖନ୍ତୁ କଟିଗଲା ନା, ବୁଝିଗଲେ? ପୁଣି ସାର୍ ଯିବି କେମିତି, ପୁଣି ଦେଇପାରିବେ, ଟିକ୍ କଲେ ଆପଣଙ୍କର ହେଲା, ବୁଝିଲେ? ଏବେ ନେକ୍ସଟ ଆପଣଙ୍କର ଯିବେ କାଜିରଙ୍ଗା ଆପଣଙ୍କର, ବୁଝିଗଲେ? ଏମିତି କରି କରି ଯିବେ। ଏବେ ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ, ଦେଖନ୍ତୁ ଅନଲାଇନ୍ ଯେତେବେଳେ ଆପଣ ପରୀକ୍ଷା ଦେବେ ନା, ସେଇଠି ଏମିତିକା ଆପଣଙ୍କୁ ହୁଏତ ଶୋ କରିବନି, କାହିଁକି ନା ଏଠି ଟାଇମିଂ ସିଷ୍ଟମ୍ ଅଛି ଯେ ଏଇ ସେକ୍ସନ୍ଟା କରିବା ପାଇଁ ଦେଖନ୍ତୁ ଏତିକି ଟାଇମିଂ ଦେଖାଉଛି, ଏତିକି କ୍ୱେଶ୍ଚନ୍ କଲା ପରେ ଆପଣ ପ୍ରିଭ୍ୟୁ ଆଉ ସବମିଟ୍। ତ ଅନଲାଇନ୍ ପରୀକ୍ଷାରେ ତ ସେମିତି ଆପଣଙ୍କର ପ୍ରାୟ ହୁଏନି, ଠିକ୍ ଅଛି? ଏଠି ଦେଖନ୍ତୁ ଅଲଗା ଟାଇପ୍ର ଦେଖାଉଛି, ପୁଣି ଗେଟ୍ ଷ୍ଟାର୍ଟ ଉପରେ ପୁଣି କ୍ଲିକ୍ କଲେ ଦେନ୍ ପୁଣି ଏମିତି ଶୋ କରୁଛି, ହେଲା? ତ ସେଠି ଆପଣଙ୍କୁ ଏମିତିକା ଶୋ କରିବନି, ଆପଣ କୌଣସି ବି ସେକ୍ସନ୍କୁ ଯାଇପାରିବେ, କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ବୁଝିଲେ? ପ୍ରାୟ ତ ଏଠି ଏଇଭଳିଆ, କାହିଁକି ଦେଖ ଧର ଯୋଉ ଏଇ କ୍ୱେଶ୍ଚନ୍ ଆପଣ ଏଠି ଗୋଟେ ଅଲଗା ଦେଇଛି, ଧରାଯାଉ ଆପଣ କହିବେ ମୁଁ ରିଜନିଂ କୁ ଯିବି ସାର୍, କେମିତି ଯିବି? ଏଠି ରିଜନିଂ କୁ ଯିବା ପାଇଁ ଦେଖନ୍ତୁ ଅପସନ୍ରେ ନାହିଁ, କାହିଁକି ନା ଡେମୋ ବୋଧେ, ଡେମୋ ନା, ତେଣୁକରି ଏମିତି ତ କୌଣସି ପରୀକ୍ଷା ହୁଏନି, ଖାସ କରିକି ବ୍ୟାଙ୍କିଂ ମାନଙ୍କରେ ଆପଣଙ୍କର ଏମିତି ହଉଥିଲା, ଏମିତି ତ ହୁଏନି ଯେ ଏଇ ସେକ୍ସନ୍ଟା କରିବା ପାଇଁ ବାଧ୍ୟ। କିନ୍ତୁ ଯୋଉ ସେ ଡେମୋ ଆପଣଙ୍କର ଦେଇଛନ୍ତି, ସେ ଡେମୋରେ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଦେଇଛି। ଦେଖନ୍ତୁ ଏଠି ଆପଣ କେମିତି ଯିବେ, ଆପଣଙ୍କର ଏଇ ଯୋଉ ରିଜନିଂ ହେଇଗଲା, ଜିକେ ହେଇଗଲା, କେମିତି ଆପଣ ଯିବେ? ଏଠି ତ ଅପସନ୍ରେ ଆପଣଙ୍କର କିଛି ନାହିଁ, ରାଇଟ୍? ବଟ୍ ସେ ଆପଣଙ୍କର ଆଡମିଟ୍ କାର୍ଡରେ ଲେଖିଛି, ଦେଖନ୍ତୁ କ'ଣ ନା, ୟୁ କ୍ୟାନ୍ ଗୋ ଟୁ ଏନି କ୍ୱେଶ୍ଚେନ୍ ଡାଇରେକ୍ଟଲି ବାଇ କ୍ଲିକିଂ ଅନ୍ ଦା କ୍ୱେଶ୍ଚେନ୍ ନମ୍ବର। ଆପଣ କୌଣସି ବି କ୍ୱେଶ୍ଚେନ୍କୁ ଯାଇପାରିବେ। ଆଉ କ'ଣ ଲେଖା ହେଇଛି, ଅଲ୍ କ୍ୱେଶ୍ଚେନର୍ ଅଫ୍ ଅବଜେକ୍ଟିଭ୍ ଟାଇପ୍ ହେଭିଂ ଫୋର୍ ଅପସନ୍ ଇଜ୍ ଡିରେକ୍ଟେଡ୍ ଦେୟାର ଅଣ୍ଡର କ୍ୱେଶ୍ଚେନ୍ସ ଅଫ୍ ସେକ୍ସନ୍ ୱାନ୍ ମ୍ୟାଥମେଟିକ୍ସ, ସେକ୍ସନ୍ ଟୁ ଜିକେ, ସେକ୍ସନ୍ ଥ୍ରୀ, ଏମିତି ଫାଇଭ ଲେଖା ହେଇଛି, ଠିକ୍ ଅଛି, ଇଂଲିଶ ଓଡ଼ିଆ, ଠିକ୍ ଅଛି, ବୁଝା ପଡ଼ୁଛି? ତେଣୁ କରିକି ଆପଣମାନେ ଭଲସେ ଆପଣଙ୍କର ଦେବେ, ଆଉ ଏଥିରେ କିଛି ଦେଖନ୍ତୁ ଆଉ ସେମିତି କିଛି ଆପଣଙ୍କ ଲେଖା ହେଇନି। ଏଇଟା ଦେଖନ୍ତୁ ଲେଖା ହେଇଛି କ'ଣ କହିଲେ ନା, ଅନ୍ ଦ କମ୍ପ୍ଲିସନ୍ ଅଫ୍ ଏକ୍ସାମିନେସନ୍, ଯେମିତି ଏକ୍ଜାମ୍ କମ୍ପ୍ଲିଟ୍ ହବ ଅଟୋମେଟିକାଲି ସିଏ ସବମିଟ୍ ଆପଣଙ୍କର ହେଇଯିବ। ତ ଆପଣଙ୍କର ଏଇଠି ଯୋଉ ଯେମିତି ଦେଖନ୍ତୁ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଏମିତି ବାଗେରା ଅପସନ୍ ଅଛି, ତ ଏଇଟା ତ ଏମିତି ହୁଏନି, ସେଠି ଆପଣଙ୍କର ଅଟୋ ସବମିଟ୍ ହବ, ହେଲା, ଅଟୋମେଟିକାଲି ସବମିଟ୍ ହବ କିମ୍ବା ସାର୍ ମାନେ ଆପଣଙ୍କୁ କହିଦେବେ। ଏଇଟା ଗୋଟେ ଯୋଉ ଡେମୋ ଦେଇଛି ଏଥିରେ ଟିକେ ଭୁଲ ଅଛି, ହେଲା, କାହିଁକି ନା ଏଥିରେ କିଛି ସେକ୍ସନ୍ ନାହିଁ, ଦେଖନ୍ତୁ ଏ ସେକ୍ସନ୍କୁ ସବମିଟ୍ କରି ହଉନି। ଦେଖନ୍ତୁ ଲେଖୁଛି କ'ଣ କହିଲେ, ଏଥିରେ କହୁଛି 19 ମିନିଟ୍ ପରେ ଯାଇକି, ଏଇଟା ବହୁତ ଅଲଗା, ଠିକ୍ ଅଛି? ତ ଅନଲାଇନ୍ ପରୀକ୍ଷା ଯେତେବେଳେ ଦେବେ ସେମିତି ଆସିବନି, ଆପଣ କୌଣସି ବି ସେକ୍ସନ୍କୁ ଯାଇପାରିବେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି? ତେଣୁକରି ଭଲସେ ଧ୍ୟାନ ଦିଅନ୍ତୁ, ଏଥର ପୂର୍ବ ଭଳିଆ ସେମିତି ନାହିଁ, ସବୁ ଜିନିଷ ସେମ୍, ଖାଲି ଗୋଟେ ଜିନିଷ ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି, ଏମିତି କ୍ୱେଶ୍ଚିନ୍ କିଛି କରିବାର ହିଁ ନାହିଁ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ ନାହିଁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଆପଣଙ୍କର ସେୟାର କରିଥିଲି, ହେଲା, ସବୁ ଲିଙ୍କ ମୁଁ ଆପଣଙ୍କୁ ସେୟାର କରିଥିଲି ନା, ଯେ ଆପଣ କେମିତି ଇଜିଲି କ୍ୱାଲିଫାଇ ଆପଣଙ୍କର କରିପାରିବେ, ଓ SSSCର RI ARI ଓମିନ ଅଙ୍ଗନବାଡ଼ି ସୁପରଭାଇଜରରେ ଦେଖିପାରୁଛନ୍ତି। ଦେଖନ୍ତୁ ଏଇଟା ଏଇଠି ଅଲରେଡି ମୁଁ ଆପଣଙ୍କର ସେୟାର କରିଥିଲି, ତ ୟା ଉପରେ କ୍ଲିକ୍ କରିକି ଆପଣ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖିଦେବେ, ହେଲା, କାହିଁକି ଦେଖନ୍ତୁ ପରୀକ୍ଷା ଆପଣଙ୍କୁ ଦେବେ, 558,000 ପିଲା ପରୀକ୍ଷା ଦେବେ, ପ୍ରିଲିମ୍ସରେ କେବଳ ପାସ୍ କରିବେ 14,000 ପିଲା ଆପଣଙ୍କର ପାସ୍ କରିବେ, ଫେଲ୍ କେତେ ହେବେ, 5,43,000 ପିଲା ଆପଣଙ୍କର ଫେଲ୍ ହେବେ, ମେନ୍ସରେ କେତେ ପାସ୍ କରିବେ, 8,685 ପାସ୍ କରିବେ, ଫେଲ୍ କେତେ ହେବେ, 5,790 ଆପଣଙ୍କର ଫେଲ୍ ହେବେ, ଠିକ୍ ଅଛି, ହେଲା। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।